ବୋଉ ହାତ ତିଆରି ପୋଡ଼ପିଠା, ତା ପୁଣି ମାଟି ଚୁଲିରେ କେମିତି ବନିଲା, ଆସନ୍ତୁ ଦେଖିବା। ଆପଣମାନେ ତ ବହୁତ ସାରା ପିଠା ଖାଇଥିବେ। ଏମିତି ଥରେ ମାଟି ଚୁଲିରେ ଆଉ ମାଟି ପିଠା ପୋଡ଼ାରେ ବନେଇକି ଖାଆନ୍ତୁ। ତ ସେଇଥିପାଇଁ ବୋଉ କ'ଣ କରିଥିଲା ନା, କିଛି ବିରି ଆଉ ଅରୁଆ ଚାଉଳକୁ ଭିଜେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲା। ଏପଟେ ତା ଦେହରେ କିଛି ସୁଜି, ଚିନି ପକେଇକି ଗୋଳେଇ ଦେଇଥିଲା। ଆଉ ଏପଟେ ନଡ଼ିଆ କୋରା, ଛେନା ଆଉ ଚିନି ଦେଇକି ଗୋଟେ ପୁର ବନେଇ ଦେଇଥିଲା ତା ଭିତରେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ହେଉଛି ଗୋଟେ ମାଟିର ପାତ୍ର, ଯେଉଁଟାକି ଆମ ଏପଟେ ପିଠା ପୋଡ଼ା କୁହନ୍ତି। ସେଇଥିରେ କ'ଣ କରିଥିଲା ନା, ଯେଉଁ ଘଷି ପାଉଁଶ ଥିଲା, ତାକୁ ପକେଇକି ସାଇଜ୍ ସାଇଜ୍ କରିକି ରଖିଦେଇଥିଲା। ତା ଦେହରେ କିଛି ଟିକେ ପାଣି ଦେଇଥିଲା। ଏପଟେ କଦଳୀପତ୍ର ସେକିକି ସବୁ ତା ଉପରେ ଗୋଟେ ଗୋଟେ କରିକି ଥୋଇ ଦେଇଥିଲା, ଯେମିତି କେଉଁ ସାଇଡ଼ରୁ ବି ପାଉଁଶ ପଶିବନି। ଗୋଳେଇକି ରଖିଥିଲା ଯେଉଁ ଆଣ, ତା ଉପରେ ଟିକେ ନଡ଼ିଆ ପୁର ଦେଇ ଦେଇଥିଲା। ଦେଇକି ଭଲସେ ଗୋଳେଇ ଦେଲା। ଏପଟେ ସେଇ ଯେଉଁ କଦଳୀପତ୍ର ଉପରେ କିଛି ଘିଅ ଢାଳିକି ଗୋଳେଇକି ରଖିଥିବା ଆଣ ପକେଇ ଦେଇଥିଲା। ଆଉ ଏଠି ଟିକେ ସୁନ୍ଦର ଦେଖା ହେବା ପାଇଁ ତାପରେ କିଛି ମଧ୍ୟ ପୁର ପକେଇ ଦେଇଥିଲା। ତାପରେ ଦି ସାଇଡ଼ରୁ କ'ଣ କଲା, ଭଲସେ ସାଇଜ୍ କରି କଦଳୀପତ୍ର ଥୋଇ ଦେଇଥିଲା, ଯେମିତି ସାଇଡ଼ରେ ବି ପାଉଁଶ ପଶିବନି। ତାପରେ ଯେଉଁ ଘଷି ନିଆଁ ଥିଲା, ତାକୁ ପକେଇ ଦେଇକି କିଛି ସମୟ ଛାଡ଼ି ଦେଇଥିଲା। ଏମିତି କିଛି ସମୟ ବସେଇକି ସେ ଛାଡ଼ିଦେଲା। ତାପରେ ବନି ଯାଇଥିଲା ଆମର ଚୁଲିରେ ତିଆରି ପୋଡ଼ ପିଠା। ଏମିତି ଥରେ ବନେଇ ଖାଆନ୍ତୁ। ଆଉ ଏମିତି ଗାଉଁଲି ରୋଷେଇ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।